हे गाइस जय जगन्नाथ वेलकम टू कैप्टेन घोष ब्लॉगर्स। तो आमे आसी पॉइंट है जो हंटेड लोकेशन से लोकेशन जगहटा पछरे कहबी आगे कैमरामैन को अनुरोध करछि से बुले देखि दबो से जगहटा। तो भाई एबे टाइम हे गला सर 6:38 देख पाथो आपण माने 6:38 देखाउस तो हां 6:38 हे गला। तो हमें एबे आसी पहुंचलु से लोकेशन ऊपर हम घर ठारू सेटा 8 किलोमीटर दूर बोली एठी कोठी पाख आखरे सुविधा नै रहबा पई तो सेति लागि हम आस्ट वीडियोटा करिया पई। तो हमें जिबा बुलिबा देखिबा से जगहटा कोन जगहटी 2016 मसिया रे ए जगह बन पड़छि से दिन थारू। तो सब कांथ माथ ये हो गलानी रस्सी गलानी पूरा भितर जीवा डर मारती काले गली पड़ो। तो भाई मैंने ता भीतर गोटे कूओ भी अच्छी से कूओ को देखिले भय लगुच। तो आस जीवा जगह पर एक्सप्लोर करिया आस। तो भाई अपन तो देख पाते कूटा कूटा जूम कर देखे चलो जूम करते। तो आम आसी पहुँच गलु। तो आम फास्ट जा पट कभर करवा से पट दे बुली से पट कभर करवा तापर जा आस। गली गाली पड़ो तो ना गली डर मार्च तो गलियार आम अच्छे दी जन डर रही कहीं रखी जाइए भल भल हो गली पड़ा था। तो यहीटा है से घर तो दूर तो किसी ना। तो आम यहाँ कभर करने घर लोक मैंने बाटर जावास कला बेले कहते साउंड शुभा जाए कौ झील गोटे चलिक जबार साउंड आसे तो से आम ये भिड करने तो ये लोक मैंने निशा द्रव्य नौ आम से अधिक ये बाहर मुझे कहबी। ओके आम गला बाटर आपको कह गोटे कथा। तो यहाँ गली से जगह काठ भी गड़ी गड़ी पड़ानी जावाई डर लगे साप फाप भय भर साप फाप का थे से गढ़िया पाख रास्ता बुल जा। कुंड कौन सब अच्छी छोट छोट घर एवं कवर कर दिन आसमें बड़ बड़ कवर कर आमर 500 सब्सक्राइबर पूरा कर दियो 1K लगे दियो व्यू सब मिलियन 1K रे व्यू जाऊ तापर आम बड़ बड़ जगह कवर कर या नेक्स्ट अच्छे गोटे स्कूल सेटा भी आम कवर करवा। तो आस आगे कवर कर तो भय लगुच से गढ़िया को देखी ना रे भाई साउंड कौन साउंड है टोटल जोर माने थोड़े चली गला वाले ना। हाँ हाँ माने के डुम डुम गला वाले आइले बेटा देखी कोटा कोटा देखी पूरा नहीं तो नहीं देखो तो हे
किए भाई किए तो बो चुप कौन साउंड है आज जीवा देखिए ଆଉ ସାଉଣ୍ଡ ଏ ସେ ବଢିଆ ସାଉଣ୍ଡ ଆସୁଛି ନା ହଁ ହଁ ତାହେଲେ ଯିବା ଏବେ ସେପଟେ ଗଢିଆକୁ ଦେଖି ହଁ ଗଢିଆକୁ ଯିବା ଏଇଟା କଭର କରି ଆସ ସେ ସାଉଣ୍ଡ କୁ ଇଗ୍ନୋର କରିକି ଆମେ ଏଇଟା କଭର କରିଦବା ତାପରେ ଗଢିଆ ପକେଇ ଯାଇ ଜଲ୍ଦି ଭିଡିଓ ବନ୍ଦ କରିବୁ ତ ଆସ ତ ଏଇ ଜାଗାରେ ଗୋଟେ ଲୋକଟେ ଏଇଟା ଗୋଟେ ଘର ଥିଲା ତ ଏଠି ଗୋଟେ ଫ୍ୟାମିଲି ରହୁଥିଲା 2016 ଯାଇକି ଲୋକାଲ ଲୋକଙ୍କୁ କହିବା କଥା ତ ଏଇଟା ଗୋଟେ ଫ୍ୟାମିଲି ରହୁଥିଲେ ଘରେ 2016 କିଏ ବେ ଭାଇ ସାଉଣ୍ଡ କଣ ହଉଛି ଏଠି ଗୋଟେ ଫ୍ୟାମିଲି ରହୁଥିଲା 2016 ମସିହାରେ ଲୋକାଲ କହିବା କଥା ତ ଏଠି ସେ ଲୋକଟି ଝିଅଟା ଥିଲା ସେ ବିଷ ପିଇକି ଯାଇଥିଲା ତ ସେଇ ଦିନଠାରୁ ତା ଫ୍ୟାମିଲି ଲୋକ ଘର ଛାଡ଼ି ଏଠି ଯାଇକି ବଜାର କରୁଛନ୍ତି ତ ଏଠି ବହୁତ ସାରା ଆକ୍ଟିଭିଟି ହେଇଥିଲା କାଳେ ତ ସେଥିଲାଗି ଆମେ ଏକ୍ସପ୍ଲୋର କରିବାକୁ ଆସିଛୁ ତ ଆମେ ଏବେ ମାନେ ରାତି ହେଇଗଲାଣି ଦେଖିପାରୁଥିବ ଟିକେ ବୁଲେଇ ଦେଇଛ ଖରା ଦିନ ବୋଲି ଜଣା ପଡୁନି ଓକେ ଆମେ ସେଠି ଟିକେ ବେଳୁସ ପଳେଇ ଆସିଥିଲୁ କାରଣ ଆମ ଟିମ୍ର କେହି ନାହାନ୍ତି ଆମେ ଟୋଟାଲ 2 ଜଣ ପିଲା ହିଁ ଆସିଛୁ ତ ବହୁତ ମାତ୍ରାରେ ଟିକେ ଆମକୁ ସପୋର୍ଟ କର ପ୍ଲିଜ୍ ଭାଇ ତ ଆମେ ଆସିଛୁ ଏଠି ଛଡ଼ା ମାନେ ଆକ୍ଟିଭିଟି ଛଡ଼ା ମାନେ ନିଶା କାରବାର ଟିକେ ଅଧିକ ହେଉଛି ବୋଲି ଆମେ ଏଠି ବେଶ କାରଣ ତାଙ୍କ ଜାଗା ସେ ପିଲା ଆସିବେ ସେ ପିଲା ଭଲ କି ଖରାପ ଆମେ ଜାଣିନୁ ତ ଦେଖିପାରୁଥିବେ ଆପଣମାନେ ଟିକେ ଦେଖେଇଦେବୁ ଛଡ଼ା ମୋର ତ ଆସ ଯିବା ଆମେ ଯାଇକି କଭର କରିବା ଗଡ଼ିଆ ଫଡ଼ିଆ ତ ଆସ ଯିବା ଆମେ ଏଇଠି ବି ଗୋଟେ କ୍ୟାମେରା ଲଗେଇବା କ୍ୟାମେରା ଲଗେଇ ସାରିକି ଆମେ ସେଠି ଯିବା ଦେଖିବା କ'ଣ କେମିତି କ'ଣ ନାହିଁ ଏଠି ବି କିଛି ଆକ୍ଟିଭିଟି ହେଉଛି ନା ନାହିଁ କେଉଁ କ୍ୟାପ୍ଚର ହେଉଛି କ'ଣ ନାହିଁ ଆମେ ଦେଖିବା ମୁଁ କ୍ୟାମେରା ଲଗେଇ ସାରି ଭିଡ଼ିଓ ଅନ୍ କରୁଛି ଓକେ ଷ୍ଟାର୍ଟ ତ ଭାଇମାନେ ଏଇଠି ଆମ ଷ୍ଟାଣ୍ଡ ଲାଗି ପୁରା ରେଡ଼ି ହେଇଗଲା ତ ଏଇ ଷ୍ଟାଣ୍ଡ ରହିଛି ତ ଏଠି କ'ଣ କ୍ୟାପଚର ହେଉଛି କ'ଣ ନାହିଁ ଆମେ ଦେଖିବା ମୁଁ ଭିଡ଼ିଓ ଅନ୍ କରିଦେଇକି ଏଠୁ ଯାଉଛି ତ ଆମେ ଯାଇକି ସେଠି ଦେଖାହେବା ଭିଡ଼ିଓ ଅନ୍ କଲି ଆପଣଙ୍କ ଆଗରେ ତ ଚାଲନ୍ତୁ ଆମେ ଯିବା ସେପଟେ ଆମେ ଯିବା ସେପଟେ କ'ଣ କ'ଣ ନାହିଁ ଦେଖିବା ଓ ଏଇଟା ନ ସେଠୁ ତ ଆମେ ଏବେ ଆସି ପହଞ୍ଚାଇଛୁ ସେ ଗଡ଼ିଆ ପାଖରେ ତ ଆସନ୍ତୁ ଯିବା ସେ ଗଡ଼ିଆଟା ଦେଖେଇଦେବେ ବଢ଼ିଆଟାକୁ ଦେଖେଇ ତ ଏଇଟା ରହୁଛି ବଢ଼ିଆ ପୁରା ମାତ୍ର ଆସ ଯିବା ଗଡ଼ିଆରେ ସେମିତି କିଛି ଆକ୍ଟିଭିଟି ହୁଏନି ଗଡ଼ିଆରେ ସେମିତି କିଛି ଆକ୍ଟିଭିଟି ହୁଏନି ତ ସେଥିଲାଗି ଏଇ ଗଡ଼ିଆ ପାଖରେ ଆମେ ରହୁନୁ ଆଗ ଯାଏ ମୁଁ ଭିଡ଼ିଓ ଏଣ୍ଡ କରିବି ଓକେ ଏଇଠୁ ମୁଁ ଭିଡ଼ିଓ ରହୁଛି ସେ ଆଗ ଯାଏ ଭିଡ଼ିଓ ଏଣ୍ଡ କଲା ବେଳେ ଅନ୍ କରିବି ତ ଆମେ ଏବେ ଆସିକି ଗାଡ଼ି ପାଖରେ ପହଞ୍ଚିଗଲୁ ତ ଆପଣ ଯିବା ସେମିତି କ୍ୟାମେରା ନେଇ ଆସିବା ଭାଇ ଭାଇ କିଏ ଗୋଟେ କ୍ୟାମେରା ଗଳେଇ ପକେଇ କିଏ ଗୋଟେ କ୍ୟାମେରା ଗଳେଇ ପକେଇଛି ଦେଖେଇଲୁ ଭିଡ଼ିଓଟା ଅନ୍ କରୁଥିଲୁ ଦେଖିଲେ ଗୋଟେ କ୍ୟାମେରା ଗଳେଇ ପକେଇଛି ସାଉଣ୍ଡ ହେଲା ଚାଲ ଜଲ୍ଦି ଗାଡ଼ି ପକେଇ ଚାଲ ଭିଡ଼ିଓ ତ ଆମେ ଭିଡ଼ିଓ ଏତେ ବେଳୁ ବନ୍ଦ କରିବାର କାରଣ ଆମେ 2 ଜଣ ଥିଲୁ ମୁଁ ଥିଲି ଆଉ ମନୋଜ ଥିଲା ତ ଆମେ ସେ ଜାଗାକୁ ଏକ୍ସପ୍ଲୋର କଲୁ ତ ଏଠି ସେ ମାନେ ସାଉଣ୍ଡ ତ ଆପଣମାନେ ଶୁଣିଥିବେ ତ ଆପଣମାନଙ୍କୁ ଆମେ ଏଇ କ୍ୟାମେରା ଭିଡ଼ିଓ କ'ଣ ହେଇଥିବ କ'ଣ ନାହିଁ ସେଇଟା ତ ଆମେ ଆଉ ଦେଖିନୁ ସେଇଟା ଯାଇକି ଦେଖିବାକୁ ପଡ଼ିବ ଘରେ ସେଇଟା ଦେଖିକି ଆପଣଙ୍କୁ କ'ଣ ହେଇଛି କ'ଣ ନାହିଁ ସେ ଭିଡ଼ିଓକୁ ଆପଣଙ୍କୁ କ୍ଲିପ୍ କ୍ୟାମେରାରେ ଦେଇଦେବି ତ ଆପଣମାନେ ଦେଖିଦେବେ
ଆମେ ଏବେ ସେଇ ଜାଗାରୁ ଯିବାକୁ ଚାହୁଁଛୁ। ତ ଏବେ ଭିଡ଼ିଓ ବନ୍ଦ କରିବା। ତ ଆପଣମାନେ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।